ଦେଖନ୍ତୁ ପଡ଼ିଶା ମୁଁ କେମିତି ଭାଜି ଦେଇଛି ଗୋଲ୍ଡେନ୍ କରିକି। ଏହାକୁ ଏବେ ଆମେ ଖଟା କରିବା, ଫୁଟଣ ପକେଇବୁ। ଏବେ ପକେଇବା ରସୁଣ, ରସୁଣ ଟିକେ ଗୋଲ୍ଡେନ୍ ହେଇଗଲା। ତା'ପରେ ପିଆଜ ଆଡ଼୍ କରିବା, ସେଥିରେ ହେଙ୍ଗୁ ଟିକେ ଆଡ଼୍ କରିବା। ପିଆଜ ଗୋଲ୍ଡେନ୍ ହେଇଆସିଲେ ତେନ୍ତୁଳି ପାଣି ଦେଇଦେବା। ଦେଖନ୍ତୁ ପିଆଜ ଟିକେ ଗୋଲ୍ଡେନ୍ ହେଇଗଲା, ତେନ୍ତୁଳି ପାଣି ଦେବା। ପାଣି ଆଡ଼୍ କରିବା, ୟାକୁ କିଛି ସମୟ ଫୁଟିବାକୁ ଦେବା। 5-10 ମିନିଟ୍ ଫୁଟିଗଲା ପରେ ତା'ପରେ ବଢ଼ିକୁ ଆଡ଼୍ କରିବା। ଏଇଥିରେ ସୁଗର ଆଡ଼୍ କରିବା, ମୋର ମନେ ନାହିଁ ମୁଁ ପକେଇଦେଲିଣି, ଦେଖେଇବାକୁ ଭୁଲି ଯାଇଛି। ସୁଗର ଆଡ଼୍ କରିବେ, ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ ଆଉ। ହେଲା, ଦେଖନ୍ତୁ ଫୁଟିଗଲା, ମୁଁ ଏବେ ବଢ଼ି ଗୁଡ଼ାକ ଆଡ଼୍ କରିଦେଉଛି। ଲାଷ୍ଟ ବି ପକେଇ, ଏଇଟା ସଫ୍ଟ ବଢ଼ି ତା, ଆମ ଗାଁ ବଢ଼ି, ସେଥିଲାଗି ଏଇଟା ଫିଟିଯିବ, ମୁଁ ପରେ ପକାଉଛି ଆଉ। ଲାଷ୍ଟ ହେଇସାରିଲା ପରେ ପକେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ଇଏ ଫିଟିଯିବ। ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଦେଖନ୍ତୁ ଏହା କଲର୍ କେମିତି ହେଇଛି, କେମିତି ଦେଖାଯାଉଛି।